ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଚିହ୍ନଟ ହୋଇଛନ୍ତି ଆଉ 165 ଜଣ କରୋନା ଆକ୍ରାନ୍ତ। ଏଥିସହିତ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 4677 କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା 165 ଆକ୍ରାନ୍ତ ମଧ୍ୟରୁ 140 କ୍ୱାରେଣ୍ଟାଇନ୍ ସେଣ୍ଟର କେସ୍ ହୋଇଥିବା ବେଳେ 25 ଲୋକାଲ କେସ୍ ରହିଛି। ଚିହ୍ନଟ ହୋଇଥିବା 165 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 28, କଟକରୁ 20, ବାଲେଶ୍ୱରରୁ 21, ସୁନ୍ଦରଗଡ଼ରୁ 6, ଯାଜପୁରରୁ 8, ଖୋର୍ଦ୍ଧାରୁ 8, ପୁରୀରୁ 7, ମୟୂରଭଞ୍ଜରୁ 3, ନବରଙ୍ଗପୁରରୁ 3, ବଲାଙ୍ଗୀରରୁ 2, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ମାଲକାନଗିରି ଓ କୋରାପୁଟରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପଶ୍ଚିମବଙ୍ଗକୁ ଉଦ୍ଧାର କାର୍ଯ୍ୟରେ ଯାଇ ଫେରିଥିବା 11 ଜଣ ବ୍ୟକ୍ତି ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ରାଜଧାନୀରେ ଚିହ୍ନଟ ହୋଇଥିବା 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ରେଲୱେ କର୍ମଚାରୀ ହୋଇଥିବା ବେଳେ ଡୁମୁଡୁମା ଅଞ୍ଚଳରୁ 2 ଜଣ ଏବଂ ଏକ ଘରୋଇ କୋଭିଡ୍ ମେଡିକାଲର ଜଣେ କର୍ମଚାରୀ ସଂକ୍ରମିତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ 13।